ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାର ଗୋଟେ ରେସିପି ବନେଇବା। ଚାଲନ୍ତୁ, କଦଳୀ ଭଣ୍ଡାକୁ ଆମେ କିପରି କ୍ଲିନ୍ କରିବା, ସେ ପ୍ରୋସେସଟା ଆମେ ଦେଖିନେବା। ପ୍ରଥମେ ଏହିଭଳି ତା'ର ପାଖୁଡ଼ାକୁ ଛଡ଼େଇ ତା ଫୁଲ ଗୁଡ଼ିକୁ ଏହିଭଳି ଅଲଗା କରିନେବେ। ପ୍ରୋସେସରେ ଟିକେ ସମୟ ଲାଗିଥାଏ। ଦେଖନ୍ତୁ, ଏହିଭଳି ଗୋଟିଏ ଗୋଟିଏ ଫୁଲକୁ ଆଣି ଏହିଭଳି ତା'ର ମୋଟା ପାର୍ଟଟିକୁ କାଢ଼ି ତା'ର ଗୋଟେ କାଠି ଭଳି ମୋଟା ଡେମ୍ଫ ଗୋଟେ ଥିବ, ତାକୁ ଆମେ କାଢ଼ିଦେବା। ବାସ୍, ଆଉ କିଛି ଆ ଦେହରୁ ସଫା କରିବାରେ ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଫୁଲକୁ ଏଠି ସେମ୍ ପ୍ରୋସେସରେ ଆପଣଙ୍କୁ ବାଛି ଦେଖାଉଛି। ଏହିଭଳି ତା'ର ଏଇ ମୋଟା ପାର୍ଟଟିକୁ କାଢ଼ି ନେବେ ଆଉ ତା'ର ଏଇ ଯେଉଁ ମୋଟା ଡେମ୍ଫଟିକୁ ମୁଁ ଦେଖାଉଛି ନା, ସେଇ ଡେମ୍ଫଟିକୁ ଆମେ କାଢ଼ି ନେବା। ଏପରି କରିବା ଦ୍ୱାରା ଆମେ ଏହାକୁ ଯେତେବେଳେ ତରକାରୀ କିମ୍ବା ଅନ୍ୟ କୌଣସି ରେସିପି ବନେଇବା, ଏହା ଟିକେ କଷା ଲାଗିନଥାଏ। ଯେହେତୁ କଦଳୀ ଫୁଲ ଟିକେ କଷା ଆଇଟମ୍, ଏସବୁ ରହିଲେ ବେଶୀ କଷାଳିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ କଦଳୀ ଫୁଲକୁ ସଫା କରି ରଖିନେଇଛି ଓ ସବୁ ଗୁଡ଼ାକୁ ଭଲ ଭାବରେ ବାଛି ରଖିଛି। ଆଉ ମୁଁ ଯେତେବେଳେ ଲାଷ୍ଟରେ ତା'ର ଯେଉଁ କୁନି କୁନି ଫୁଲ ବାହାରିବ, ତାକୁ କିଛି ବାଛିବା ଆବଶ୍ୟକ ନାହିଁ। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ ପାଣି ଦେଇ ଆମେ ହଳଦୀକୁ ପକାଇ ନେବା। ହଳଦୀ ପାଣି ଟିକେ ଗରମ ହୋଇଗଲେ ତାପରେ ଆମେ ଫୁଲ ଗୁଡ଼ିକୁ ପକାଇ ନେବା। ଫୁଲ ଗୁଡ଼ିକୁ ଏହିଭଳି ଭଲ ଭାବରେ ଫୁଟିଗଲେ ତାକୁ ଆମେ ଗୋଟେ ଜାଲିରେ ଛାଣି ରଖିବା, ଯେପରି ତା ଦେହରୁ ସବୁ ପାଣି ଗୁଡ଼ିକୁ ନିଗିଡ଼ି ଯିବ। ଏପରି କରିବା ଦ୍ୱାରା ଆମର ଏ ଫୁଲରେ ଥିବା କଷା ଅଂଶ ଟିକେ କମ୍ ହୋଇଯାଇଥାଏ। ତାପରେ ମୁଁ ଏ ଫୁଲ ଗୁଡ଼ିକୁ ଛୋଟ ଛୋଟ କରି କାଟି ରଖିଛି ଓ ଦୁଇଟି ଆଳୁକୁ ଏହିଭଳି ଲମ୍ବା ଲମ୍ବା କରି, ସରୁ ସରୁ କରି କାଟି ରଖିଛି। ଆପଣ ଚାହିଁଲେ ବିନା କାଟି ମଧ୍ୟ ଏହି ଫୁଲକୁ ବନାଇ ପାରିବେ। ତା ଉପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ 2ରୁ 3 ବଡ଼ ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଇଛି। 2 ଚାମଚ ଅଦା ରସୁଣର ଛେଚାକୁ ଦେଇଛି। ଆପଣ ଥରେ ଛେଚା ମସଲାରେ ବନାଇ ଦେଖନ୍ତୁ, ଦେଖିବେ ଏହାର ସ୍ୱାଦ ଆହୁରି ବଢ଼ିଯିବ। ଛେଚା ମସଲାକୁ ଦେଇ ଅଳ୍ପ ସମୟ ଭାଜି ରଖିବା। ତା ଭିତରେ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 2 ଚାମଚ ଦହିକୁ ଭଲ ଭାବରେ ଗୋଳାଇ ରଖିଛି। ପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଓ ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ବାସ୍, ଆମକୁ ଆଉ କିଛି ବି ମସଲା ଦେବାର ନାହିଁ। ଏହାକୁ ଆମେ ଭଲ ଭାବରେ ଗୋଳାଇ ରଖିବା। ଦହି ଦେବା ଦ୍ୱାରା ତରକାରୀରେ ଆହୁରି ଗୋଟେ ଭଲ ଫ୍ଲେଭର୍ ଆସିଯାଇଥାଏ। ଦେଖନ୍ତୁ, ଏପଟେ ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ପିଆଜକୁ ବିଲକୁଲ ପୋଡ଼ିବାର ନାହିଁ। ଆମେ ପ୍ରସ୍ତୁତ କରି ରଖିଥିବା ଦହି ମସଲାଟିକୁ ଏଥିରେ ଦେଇଦେବା। ଦହି ମସଲାଟିକୁ ଦେଇ ସାଙ୍ଗେ ସାଙ୍ଗେ ଏହାକୁ ପିଠା ପାତିଆରେ ଗୋଳାଇ ନେବା, ନାଇଁ ତ ଦହି ତଳୁ ଲାଗିଯାଇଥାଏ। ଦେଖନ୍ତୁ, ଏଠି ମସଲାଟି କଷି ହୋଇସାରିଲାଣି। ତାପରେ ଆମେ ଏଠି କାଟି ରଖିଥିବା କଦଳୀ ଫୁଲକୁ ଦେଇଦେବା। ଏହି ରେସିପିରେ ଅଧିକା ସମୟ ଲାଗିନଥାଏ, ବହୁତ ଜଲ୍ଦି ହୋଇଯାଇଥାଏ ଆଉ ଦହି ମସଲା ଦେବା ଦ୍ୱାରା ଆହୁରି ମଧ୍ୟ ଜଲ୍ଦି ହୋଇଯାଇଥାଏ। ତାପରେ ମୁଁ ଏଠି ଦେଇଦେଇଛି ଦୁଇଟି ଯେଉଁ କାଟି ରଖିଥିଲି ଆଳୁକୁ। ତାକୁ ଦେଇସାରିବା ପରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ମୁଁ ଏଠି ହଳଦୀ ଭୁଲି ଯାଇଥିଲି, ପରେ ମୁଁ ଆଡ଼୍ କରି ନେଇଛି। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ଗ୍ୟାପ୍ରେ ଏଇଭଳି ଭାବରେ ମସଲା ସହିତ ଫୁଲକୁ ଆଉ ଆଳୁକୁ ଟିକେ କଷି ନେଉଥିବା। ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପାଣିର ବ୍ୟବହାର କରିପାରିବେ ଆଉ ହାଲକା ହାଲକା ପାଣି ଦେଇ ଏହାକୁ ଅଳ୍ପ ସମୟ ପାଇଁ କଷି ନେବା। ଆପଣଙ୍କୁ ଯେତେବେଳେ ଲାଗିବ ମସଲାଟି ଭଲ ଭାବରେ କଷି ହୋଇସାରିଲାଣି, ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏହି ରେସିପିରେ ଝୋଳ ରହିନଥାଏ, ସବୁବେଳେ ଜୁକଜୁକିଆ ଟାଇପ୍ର ହୋଇଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ ପାଣିର ବ୍ୟବହାର କରିଛି। ଆପଣଙ୍କୁ ଯଦି ଝୋଳ ଅଧିକା ଦରକାର, ଆପଣ ଅଧିକା ରଖିପାରିବେ। ଦେଖନ୍ତୁ, ଏଠି ତରକାରୀଟି ଆମର ରେଡ଼ି ହୋଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇ ଆମେ ସର୍ଭ କରିନେବା ଖାଇବା ଲାଗି। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିଟିକୁ ଆପଣ ଘରେ ଥରେ ଟ୍ରାଏ କରି ଦେଖନ୍ତୁ ଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଗରମା ଗରମ କଦଳୀ ଫୁଲର ତରକାରୀ।